ଜଳଘେର ଅଞ୍ଚଳ ଦେଇ ଛୁଟିଛି ବୁଲେଟ୍। କୃଷକ ଘରର ବହୁ ମୋନାଲିସା ଏକ ମାଙ୍କଡ଼କୁ ଗାଡ଼ିରେ ବସାଇ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି। ମୋନାଲିସାଙ୍କ ନିକଟରେ ମାଙ୍କଡ଼ଟି ତା'ର ମାଙ୍କଡ଼ାମୀ ଭୁଲି ମଣିଷ ଶିଶୁଟିଏ ପରି ବୋଲ ମାନି ବସିଛି। କିଛି ବାଟ ଯିବାରେ ସାମ୍ନାକୁ ଆସିଯାଇଥିବା ମାଙ୍କଡ଼ ପଲଙ୍କୁ ବାଦାମ ଖୁଆଉଛନ୍ତି ମୋନାଲିସା। ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ମାଙ୍କଡ଼ ପ୍ରତି ଗ୍ରାମୀଣ ଯାଜପୁରର ଗୃହିଣୀ ମୋନାଲିସାଙ୍କର ବାତ୍ସଲ୍ୟ ମମତା କେତେ ନିବିଡ଼ ଆଉ ଗଭୀର, ଦେଖିଲେ ଆପଣଙ୍କ ମନ ବି ଚହଲି ଉଠିବ। ପିଲାଙ୍କ ପାଇଁ ହାତରେ ଖାଦ୍ୟ ଧରି ମା' ଯେପରି ଅପେକ୍ଷା କରି ରହିଥାଏ, ଏଠି ସେପରି ଅପେକ୍ଷା କରିଛନ୍ତି ମୋନାଲିସା। ମାଙ୍କଡ଼ ବି ବୁଝିପାରିଛି ମା'ର ମମତା, ଦୌଡ଼ି ଦୌଡ଼ି ସିଧା ଆସି କୋଳରେ ହାଜର। ମାଙ୍କଡ଼ ପ୍ରତି ପତ୍ନୀଙ୍କ ଏଭଳି ମମତା ପ୍ରଥମ ଥର ଯେବେ ଦେଖିଲି ଟିକେ ନିଆରା ଲାଗିଲା। ଏହାକୁ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କଲି। ସେଦିନଠାରୁ କୋଟି କୋଟି ଲୋକ ଆମ ଭିଡ଼ିଓକୁ ଅପେକ୍ଷା କରିଥାନ୍ତି ବୋଲି କହନ୍ତି ମୋନାଲିସାଙ୍କ ସ୍ୱାମୀ ବଦ୍ରିନାରାୟଣ। ମାଙ୍କଡ଼ମାନଙ୍କୁ ଯିଏ ବି ଦେଖୁଛନ୍ତି, ତାଙ୍କ ଘର ପାଖକୁ ଗଲା ମାନେ ସେ ଡିଆଁ କୁଦା କରୁଥିବାରୁ ତାକୁ ଗୋଡ଼େଇବାର ବିତୃଷ୍ଣା ଭାବ ଛଡ଼ା ତାଙ୍କୁ ଭଲ ପାଇବାର ଭାବନାଟା କେବେ ବି ଆସୁନି, ତେଣୁ ସେମାନେ ଗୋଡ଼େଇ ଦିଅନ୍ତି। ଆମ ଘର ବି ଆମ ବାଡ଼ିରେ ବି ଯେଉଁ ଯେଉଁ ପନିପରିବା ଯାହା ବି ଥାଏ ତାକୁ ଆମେ ବଞ୍ଚେଇବା ପାଇଁ ଆମ ମାଙ୍କଡ଼ମାନଙ୍କୁ ଗୋଡ଼େଇ ଦିଅନ୍ତି। କିନ୍ତୁ ପ୍ରଥମ ଥର କରି ଦେଖିଲି ସେ ଗୋଟେ ସ୍ତ୍ରୀ ଲୋକ ଯେ ସିଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେଉଛି, ସେଇଠୁ ମୋ ଇନ୍ସପାଇରେସନ୍ ମୋତେ ମିଳିଲା ଯେ ମୁଁ ଏଇ ୟୁଟ୍ୟୁବରେ ଏଇ ଭିଡ଼ିଓମାନ ତିଆରି କରି ତାଙ୍କୁ ଖାଇବାକୁ ଦେଇକି ଲୋକମାନଙ୍କୁ ଇନ୍ସପିରେସନ୍ ଦେଲେ ଦେଶ ଯାକରେ ଯେତେ ସବୁ ମାଙ୍କଡ଼ ଅଛନ୍ତି, ଯଦି କିଛି ଲୋକ ମୋଟିଭେଟ୍ ହେଇକି ସେମାନେ ଯଦି ହାତ ବଢ଼ାନ୍ତି, କିଛି ତାଙ୍କ ହାତ ବଢ଼େଇକି କିଛି ନା କିଛି ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମଣିଷ ଆଉ ମାଙ୍କଡ଼ମାନଙ୍କ ଭିତରେ ଯେଉଁ ସମ୍ପର୍କଟା ଅଛି ଏକ ସୁସମ୍ପର୍କ ହେଇ ଗଢ଼ି ଉଠିବ। ଆଉ ମୋତେ ମୋର ବିଶ୍ୱାସ ଅଛି ଯେ ସେ ଆଗାମୀ ଦିନମାନଙ୍କରେ ଆହୁରି ଆଗକୁ ବହୁତ କିଛି ଆଗକୁ କରିକି ମାନେ ସବୁ ଆମ ଗାଁଠୁ ଆରମ୍ଭ କରିକି ଆମ ଦେଶ ଦେଶ ବିଦେଶରେ ସମସ୍ତଙ୍କୁ ସେ ଗୋଟେ ପ୍ରେରଣା ଯୋଗାଇ ଦେବ ବୋଲି ମୋର ବିଶ୍ୱାସ। ଯାଜପୁର ଜିଲ୍ଲା ବେରୁଦା ପଞ୍ଚାୟତ ଅନ୍ତର୍ଗତ ଜହଳ ଗ୍ରାମର ଚାଷୀ ଘରର ବହୁ ମୋନାଲିସା ଘୋଡ଼ାରେ ସବାର ହୋଇ ଯେତେବେଳେ ଗାଁ ପରିକ୍ରମା କରନ୍ତି ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗେ। ଏବେ ମହିଳା ଆଉ ନିଜକୁ ଘରକରଣରେ ନିଜକୁ ସୀମିତ ରଖୁନି। ମୋ ବୋହୂ ଜଣେ ଭଲ ବୋହୂ, ମୋର ଯତ୍ନ ନେବା ସହିତ ଦଶଚକିଆ ଟ୍ରକ୍, ଟ୍ରାକ୍ଟର ଓ ବସ୍ ଚଳାଇବା ସହିତ ଘୋଡ଼ା ଚଢ଼ି ପାରୁଛି ବୋଲି ତାଙ୍କ ଶାଶୁ କହିଥିବା ବେଳେ ତାଙ୍କ ଶ୍ୱଶୁର କହିଥିଲେ, ଏଭଳି ବୋହୂ ଟିଭିରୁ ଦେଖିଥିଲୁ, ଏବେ ସାମ୍ନାରେ ଦେଖି ଆମେ ଗର୍ବିତ। ସକାଳୁ ଉଠିକି ସେ ମୋତେ ଆସିଲା ଦିନରୁ ମୁଁ ଗାଧୋଇକି ଲୁଗା ଧୋଇନି, ମୋ ଲୁଗା ଧୋଇଦିଏ, ମୋତେ ସଞ୍ଜ ସକାଳେ ଦୁଇ ଥର ଘଷି ମୋଡ଼ି ଦିଏ, ଆଉ ଦୁଆର ଖରକା କତୁରୁ, ଗୋରୁ ଗାଈ ଗୁହାଳ ପୋଛା କତୁରୁ, ସବୁ ସର୍ବଶେଷ ରୁଣ୍ଡାଏ, କଂସା ମଜା କତୁରୁ ସବୁ କରେ। ବହୁତ ତା'ର ନକରିବା କାର୍ଯ୍ୟ ବାପ ଦେଖୁଛି, ନକରିବା କାର୍ଯ୍ୟ ମାନେ ଦଶଚକିଆ ଟଲର ବି ଚଲାଉଛି, ଟ୍ରକ୍ ଚଲାଉଛି, ବୁଲେଟ୍ ଚଲାଉଛି, କାର୍ ବି ଚଲାଉଛି, ଆଉ ଘୋଡ଼ା ବି ଚଢ଼ୁଛି। ବୋଉ ଯେଉଁ କାମ କରୁଛନ୍ତି ଆମେ ସବୁ ଦେଖୁଛୁ, ଘୋଡ଼ା ଚଢ଼ୁଛନ୍ତି, ତାପରେ ଟ୍ରକ୍ ଚଲାଉଛନ୍ତି, ଜିପ୍ ଚଲାଉଛନ୍ତି, ଆଉ ଟଲର ଚଲାଉଛନ୍ତି, ଏଇସବୁ କାମ ଦେଖିକରି ଆମେ ଖୁସି। ବାହାର ଲୋକ ଦେଖୁଥିଲୁ ଟିଭିରେ, କିନ୍ତୁ ତାଙ୍କୁ ଦେଖୁଛୁ ଆମ ସାମ୍ନାରେ। ମୋନାଲିସା ରାଜଧାନୀର ରାଜପଥରେ ଭଲ୍ଭୋ ବସ୍ ଚଲାଇ ନାରୀ ଯେ ସବୁକିଛି କରିପାରେ ଏହି ବାର୍ତ୍ତା ଦେଇଥିଲେ। ଏହାର ଭିଡ଼ିଓକୁ ମିଳିଥିଲା ଦର୍ଶକୀୟ ସ୍ୱୀକୃତି। ମୋନାଲିସା କହନ୍ତି, ଆମେ ନୂଆ ନୂଆ ପ୍ରସଙ୍ଗକୁ ନେଇ ଭିଡ଼ିଓ କରୁଥିବାରୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଆଗାମୀ ଦିନରେ ହେଲିକପ୍ଟରରେ ଉଡ଼ାଣ କରିବାର ସ୍ୱପ୍ନ ଦେଖୁଥିବା ମୋନାଲିସା କହନ୍ତି, ଭୟମୁକ୍ତ ଓ ଆତ୍ମବିଶ୍ୱାସ ଯୁକ୍ତ ହୋଇପାରିଲେ ନାରୀ ସବୁ କାମ କରିପାରିବ। ଆଗକୁ ହେଲିକପ୍ଟର ଚଲିବାର ସ୍ୱପ୍ନ ଅଛି, ଆମର 22 ଲକ୍ଷ ସବସ୍କ୍ରାଇବର ହେଲେଣି, ଆଗକୁ ବି ଆଶା କରୁଛୁ ଆଉ ଅଧିକ ହେବା ପାଇଁ। ଭିଡ଼ିଓ ଲାଗି ଆମ ଘର ପରିବାରଙ୍କ ସପୋର୍ଟ ଅଛି, ଶାଶୁ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର ବହୁତ ସପୋର୍ଟ ଅଛି। ଗୋଟେ ନାରୀ ଚାହିଁଲେ ଘରେ ରୋଷେଇ କରୁଛି, ସବୁ ଘର ଧନ୍ଦା କରୁଛି, କିନ୍ତୁ ଗୋଟେ ନାରୀ ଚାହିଁଲେ ସବୁ କିଛି ବି କରିପାରିବ। ଗ୍ରାମୀଣ ଚାଷୀ ଘରର ଏହି ବୋହୂ ପଶୁପକ୍ଷୀମାନଙ୍କ ଭଲ ପାଇବା ସହିତ ନିଜର ଅଦମ୍ୟ ସାହସ ପ୍ରଦର୍ଶିତ କରି ମହିଳା ସଶକ୍ତିକରଣ ଏକ ଉଦାହରଣ ହୋଇପାରିଛନ୍ତି। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହିତ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।